ଆମ ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୀବଦଶା ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ମନ ପ୍ରାଣରେ ଭରି ରହିଥାଏ ଗଭୀର ଆଶା ଏବଂ ଆକାଂକ୍ଷା। କିନ୍ତୁ ପାରିବାରିକ ଜଞ୍ଜାଳ ହେଉ କିମ୍ବା ଆର୍ଥିକ ଅନାଟନ ହେଉ, ଅନେକଙ୍କର ଜୀବନରେ ସେ ସୌଭାଗ୍ୟ ଆସିନଥାଏ। ସବୁବେଳେ ମୁଁ ଚିନ୍ତା କରେ, ମୁଁ ଯୋଜନା କରୁଥାଇପାରେ ଏବଂ ମୁଁ ଥରଟେ ଜୀବନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି, ମୋ ଜୀବନକୁ ଦର୍ଶନ କରି ପୁଣ୍ୟ କରି ଆସିବି, ମୋ ପରିବାର ପାଇଁ, ମୋ ଗାଁ ପାଇଁ, ମୋ ସମାଜ ପାଇଁ ପ୍ରାର୍ଥନା କରି ଆସିବି। ପୁରୀ ବଡ଼ଦାଣ୍ଡରେ ଯାଇକରି ସେଠିକାର ମୁଁ ସେଇ ପବିତ୍ର ବାଲି ଉପରେ ଗଡ଼ିଯିବି ଏବଂ ମହାପ୍ରଭୁକୁ ଦର୍ଶନ କରିବି। ଏ ଆଶା ଆକାଂକ୍ଷା ଯେତେ ଥିଲେ ମଧ୍ୟ ବେଳେବେଳେ ବିଭିନ୍ନ କାରଣରୁ, ପରିବେଶରୁ, ପ୍ରତିକୂଳ ପରିବେଶରୁ, ଅର୍ଥର ଅଭାବ ଥିବା କାରଣରୁ ମଧ୍ୟ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାରେ ଆମେ ବଞ୍ଚିତ ହେଉଛନ୍ତି, ଯାଇପାରନ୍ତି ନାହିଁ। ଏବଂ ଅନ୍ୟପଟେ ସମସ୍ତେ କହନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆମେ କେବେ ପୁରୀ ଶ୍ରୀକ୍ଷେତ୍ର ଯାଇପାରିବା ନାହିଁ କି ମହାପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ। ଆଉ ସେଥିପାଇଁ ବହୁ ସମୟରେ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ, ଅନେକ ସାଧାରଣ ବର୍ଗର ଯେଉଁମାନେ ବହୁ ଦୂରରେ ଅଛନ୍ତି, ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି, ଯେଉଁଠି କମ୍ୟୁନିକେସନର ବି ଅସୁବିଧା ଅଛି, ସେ ଜାଗାରେ ଯିବା ସମ୍ଭବ ହୋଇନଥାଏ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଲୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେଲେ, ଯେଉଁ ଭକ୍ତମାନେ ମୋତେ ଦର୍ଶନ କରିବା ପାଇଁ ମୋ ପାଖକୁ କୌଣସି ନା କୌଣସି କାରଣରୁ ଆସିପାରୁନାହାନ୍ତି, ତାକୁ ସରକାରଙ୍କର ମାଧ୍ୟମରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା କରିକିରି ତାଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଅଞ୍ଚଳରୁ ଗରିବ ଲୋକ, 60 ବର୍ଷରୁ 75 ବର୍ଷ ବୟସ, ଅତି ଦରିଦ୍ର ପରିବାରରୁ, ଯିଏକି ଆର୍ଥିକ ଅଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହିଁ, ତାକୁ ଦର୍ଶନ କରିବ। ଆଉ ସେଇଥିପାଇଁ ଆଜି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଏହି ପବିତ୍ର ନବରଙ୍ଗପୁର ମାଟିରୁ ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଏ ମାଟିରୁ ଆରମ୍ଭ ହେବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ଆମେ ସମସ୍ତେ ପୁଣ୍ୟବାନ ଓ ଆମେ ସମସ୍ତେ ଭାଗ୍ୟବାନ, ଆଜି ଏହି ନବରଙ୍ଗପୁର ମାଟିରୁ ଏହାର ଶୁଭାରମ୍ଭ ହେଉଛି।